ଧର୍ମଛଡ଼ା ପ୍ରକୃତି ବର୍ଷକର ଆହାରରେ ନିଆଁ ଲଗାଇଦେଲେ, ଏକର ଏକର ସୁନା ଫସଲ ପୋଡ଼ିଦେଲେ। ଏବେ ମୁଠା ମୁଠା ପାଉଁଶ ଧରି ଛାତି ଫଟାଇ କାନ୍ଦୁଛି ଚାଷୀ। ରାତି ପାଇଲେ ଧାନ ବିଲରୁ କଚଡ଼ା ବନ୍ଧାଯାଇ ଖଳାକୁ ଆସିଥାନ୍ତା, ବର୍ଷକ ପାଇଁ ଆହାର ମଧ୍ୟ ହୋଇଥାନ୍ତା। ହେଲେ ଶସ୍ୟ ହାତ ପାହାନ୍ତାକୁ ଆସିବାର ଶେଷ ମୁହୂର୍ତ୍ତରେ ଅଗ୍ନିକାଣ୍ଡରେ ଜଳିଗଲା ଏକ ମାଣରୁ ଅଧିକ ଧାନ ବିଲ। ବିଳମ୍ବିତ ରାତ୍ରିରେ କେହି ଆସି ଚାଷୀର ବର୍ଷକର ଅମଳରେ ନିଆଁ ଲଗାଇଦେଇଛି, ଏହାକୁ ଧର୍ମଛଡ଼ା ପ୍ରକୃତି କହିବନି ତ କ'ଣ କହିବ। ଆଉ ସକାଳୁ ଚାଷୀ ତାର ସୁନା କ୍ଷେତ ଦେଖି ହତାଶ, କୁଢ଼କୁଢ଼ ପାଉଁଶ ଛଡ଼ା ଆଉ କିଛି ନାହିଁ। ଏମିତି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀ ବ୍ଲକ ଅନ୍ତର୍ଗତ ବାଲିପୋଖରୀ ପଞ୍ଚାୟତ ଅଧୀନ ମାନ୍ତପୁର ଗାଁରେ। ଗ୍ରାମର ଚାଷୀ ନରହରି ବିଶ୍ୱାଳ ସକାଳୁ ମୂଲିଆ ଧରି ଗାଁ ନିକଟରେ ଥିବା ବିଲକୁ କଟା ହୋଇଥିବା ଧାନ କଚଡ଼ାକୁ ବାନ୍ଧିବାକୁ ଯାଇଥିଲେ। ହଠାତ୍ ଦେଖିଲେ ଦୁଇଟି ବଡ଼ ବଡ଼ ବିଲର ଧାନ କଚଡ଼ା ପାଇଁ ହୁ ହୁ ହୋଇ ଜଳୁଛି। ଧାଇଁ ଯାଇ ଦେଖିଲା ବେଳକୁ ଆଉ କିଛି ନାହିଁ। ସ୍ୱାମୀ ମୁଠା ମୁଠା ପାଉଁଶ ଧରି କାନ୍ଦିଲା ବେଳକୁ ସ୍ତ୍ରୀ କ୍ଷେତରୁ ଖୋଜି ଖୋଜି ଧାନ କେଣ୍ଡା କାଢ଼ୁଛନ୍ତି ଆଉ ଡୁହ ଗଡ଼ାଉଛନ୍ତି। ଜାଣିଶୁଣି ସେହି ଗାଁର ଜଣେ ବ୍ୟକ୍ତି ଏପରି କରିଥିବା କହିଛନ୍ତି ଚାଷୀ ନରହରି ବିଶ୍ୱାଳ। ସେପଟେ ଏ ଖବର ଜଣାପଡ଼ିବା ପରେ ଗାଁ ଲୋକେ ରୁଣ୍ଡ ହୋଇଗଲେ। ଭୋର ଦେଖିନୁ, ଆସିକି ଦେଖିଲା ବେଳକୁ ସବୁ ପୋଡ଼ି ଯାଇଛି, ସବୁ ଚାଲିଯାଇଛି, ଆଉ କିଛି ନାହିଁ। କେମିତି ଚଳିମୁ, କ'ଣ କରିମୁ, ଆଉ ଚିନ୍ତା କରୁଛୁ। ଏକର ବିଲ ପଡ଼ିଯାଇଛି ସାର୍। ସାର୍ ବିଶ୍ୱମ୍ବର ନାଥ ବୋଲି ଜଣେ ବ୍ୟକ୍ତି, ସେ ଥିଲା ପାଖରେ, ଦୌଡ଼ିକି ପଳେଇଲା। ଆଉ ଜାଣିନୁ ସେତିକିବେଳେ ପଡ଼ିଛି ବୋଲି ସେ ସମ ଘର ବି ଅନ୍ୟ ଲୋକଙ୍କର ଲଗେଇ ଦେଇଥିଲା, ଜାଣିଲୁ। ଆଉ ସେଇ ଲୋକଟା ଏପା ସେପା ହେଉଥିଲା, ଏଠି ଆସିଲା ବେଳକୁ ଆମ ସ୍ୱାମୀ, ଆଉ ସେ ଆଙ୍କୁ ଦେଖିକି ଦୌଡ଼ିକି ପଳେଇଲା। ଆମେ ଭାବିଲୁ ସେଇ ନିଆଁ ଲଗେଇଛି ବୋଧେ, ଆଉ କାହିଁକିନା ସେ ଆଗରୁ ଏମିତି ଅନେକ ଲୋକଙ୍କର ଘର ଆଉ ବଦାଡ଼ି ଫଦାଡ଼ି ଖଳାରେ ପୋଡ଼ିଦେଇଛି। ଆମେ ତାଙ୍କ ସାଙ୍ଗରେ କିଛି କଥାବାର୍ତ୍ତା କରୁନା, କି ଆମେ ଗାଳି ମନ୍ଦ ଦେଉନା, କି କିଛି କରୁନା। ଏମିତିଆ କାମ କରିଛି, ପୋଲିସ ତାଙ୍କୁ ନେଇକି ତାଙ୍କୁ ଦଣ୍ଡ ଦିଅନ୍ତୁ, ଆମେ ଏଇଟା ବି ଚାହୁଁଛୁ। ଆଉ ଆମକୁ ବି କ୍ଷତିପୂରଣ କିଛି ଆମକୁ ସାହାଯ୍ୟ କରନ୍ତୁ, ଆମେ ଚଳିମୁ କେମିତି। ନରହରି ବିଶ୍ୱାଳ ଓ ପାଖ ଚାଷୀ ନରେନ୍ଦ୍ର ବିଶ୍ୱାଳଙ୍କ ମୋଟ ପ୍ରାୟ ଏକ ମାଣରୁ ଉର୍ଦ୍ଧ୍ୱ ଧାନ ବିଲ ପୋଡ଼ି ପାଉଁଶ ହୋଇଯାଇଛି। ଭଣ୍ଡାରୀ ପୋଖରୀ ଥାନାରେ ନରହରି ବିଶ୍ୱାଳ ଅଭିଯୋଗ କରିଛନ୍ତି। ଥାନାରେ 450/22 କେସ୍ ନମ୍ବରରେ ବିଶ୍ୱମ୍ବର ନାୟକ ଓରଫ ବୁର୍ଲା ନାଁରେ ମାମଲା ରୁଜୁ ହୋଇଥିବା ବେଳେ ପୋଲିସ ତଦନ୍ତ କରୁଥିବା ନେଇ ସୂଚନା ଦେଇଛି। ଧାମନଗରରୁ ବିଶ୍ୱଜିତ ପଲାଇଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।